ରାଜନୀତିଟା ଅଲଗା, ଲୋକଙ୍କ ସେବା ହେଉଛି ଅଲଗା। ଆମର ଗୋଟିଏ ଚିନ୍ତାଧାରା ରହିବା ଉଚିତ, ଆମେ କେମିତି ଯେଉଁ ଲୋକ ଆଶା ଭରସା ନେଇ ଆମକୁ ଜିତେଇଛନ୍ତି ତାଙ୍କ ସେବା କରିବା, ଏରିଆରେ ଉନ୍ନତି କରିବା। ମୋର ବୋଥ ସିମୁଳିଆ ଖଇରା ଦୁଇଟା ବ୍ଲକ ହେଲା ମୋର ନିର୍ବାଚନ ମଣ୍ଡଳୀ, ଏବଂ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତଥା ଆମର ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ, ପୁଣି ତ ଆହୁରି ହେଇନି, ବର୍ତ୍ତମାନ ଆହୁରି 6-7 ଆହୁରି ବାକି ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଦଳର ଶୃଙ୍ଖଳିତ ହିସାବରେ ଯାହା ନିର୍ଦ୍ଦେଶ ଆସିବ ଦଳର ଆମ ନିଷ୍ପତ୍ତି ହେବ, ତାକୁ ଆମେ କାର୍ଯ୍ୟକାରୀ। ସରକାର ହେଉଛି ଲୋକଙ୍କ ପାଇଁ ଉତ୍ସର୍ଗିତ, ଲୋକଙ୍କ ପାଇଁ କାମ କରିବା ପାଇଁ ଓଡ଼ିଶାକୁ କିପରି ଭାବରେ ବିକଶିତ କରାଯିବ ଏବଂ ଏଇଠି କୃଷି କୃଷକ ଏବଂ ଯୁବକମାନଙ୍କର ଏବଂ ସାଧାରଣ ଲୋକଙ୍କର କିପରି ଭାବରେ ଅର୍ଥନୈତିକ ବିକାଶ ହେବ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଦିଗରେ ସମସ୍ତ ମନ୍ତ୍ରିମଣ୍ଡଳ ଏବଂ କାର୍ଯ୍ୟ କରିବ, ଏହି ନିଷ୍ପତ୍ତି ବର୍ତ୍ତମାନ ହୋଇଛି। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଏହି ସରକାର ଲୋକଙ୍କର ସରକାର ହେବ ଏବଂ ଲୋକଙ୍କ ପାଇଁ କାମ କରିବ। ଦେଖନ୍ତୁ, ଆମେ ଯେଉଁ MSME ଡିପାର୍ଟମେଣ୍ଟର ଆମର ଯିଏ ରହିଛନ୍ତି ସଚିବ ଏବଂ ତାଙ୍କର ଆମର ଯେଉଁମାନେ ରହିଛନ୍ତି ଅଫିସର, ସେମାନଙ୍କ ସହିତ ପ୍ରଥମ ବୈଠକ ହୋଇଥିଲା। ପ୍ରଥମ ବୈଠକରେ ଆମେ ତାଙ୍କୁ ଯାହା ଆମେ ଅନୁଧ୍ୟାନ କଲୁ ବିଭିନ୍ନ ଦିଗରେ ବର୍ତ୍ତମାନ ଯେପରି ଭାବରେ MSME ରହିଛି ଏବଂ କୁଟୀର ଶିଳ୍ପର ବିକାଶ ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ କେଉଁ ଦିଗରେ ଏଇଠି କାହିଁକି ଆମେ ଆଗକୁ ଯାଇପାରୁନାହାନ୍ତି ତାକୁ ମଧ୍ୟ ସମୀକ୍ଷା କରାଯାଇଛି ଏବଂ କିପରି ଭାବରେ ଅଧିକରୁ ଅଧିକ ଏଥିରେ ଯୁବକ ଏବଂ ଯୋଡ଼ି ହେବେ ଏବଂ ରୋଜଗାର ଆମେ ଦେଇପାରିବା ସେହି ଦିଗରେ ଆମେ ଚେଷ୍ଟା କରିବା। ନିଶ୍ଚିନ୍ତ ଭାବରେ ମୁଁ ମୋର ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିବି ବୋଲି ମୋର ନିଜ ଉପରେ ବିଶ୍ୱାସ ଅଛି ଏବଂ ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆମକୁ ସ୍ପଷ୍ଟ ଭାବରେ ପରାମର୍ଶ ଦେଇଛନ୍ତି ଯେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଗୃହ ଭିତରେ ଏବଂ ଗୃହ ବାହାରେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ। ପ୍ରତ୍ୟେକ ରାଜନୈତିକ ଦଳ ତା'ର ବିଧାନସଭାର କାର୍ଯ୍ୟକ୍ରମ ପୂର୍ବରୁ ତା ଦଳର ନେତା ନିର୍ବାଚିତ କରିବା ହେଉଛି ଗୋଟିଏ ଗଣତାନ୍ତ୍ରିକ ଅଧିକାର, ତେଣୁ ସେହି ଅଧିକାରରେ ଆଜି ବିଜୁ ଜନତା ଦଳ ତା'ର ନେତା ନିର୍ବାଚିତ କରିବ। ପ୍ରଥମ ଥର ପାଇଁ ମୁଁ କଟପା ନିର୍ବାଚନ ମଣ୍ଡଳୀର ଆସିଛି, ଯେହେତୁ କଟପା ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ସେବା କରିବା ପାଇଁ ଯେଉଁ କଟପା ନିର୍ବାଚନବାସୀ ମୋତେ ନିର୍ବାଚିତ କରିକିନା ବିଧାନସଭାରେ ପଠାଇଛନ୍ତି, ମୁଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ହିସାବରେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଯେଉଁ ଦେଇଛନ୍ତି ମୁଁ ଦାୟିତ୍ୱ ନିଶ୍ଚିତ ଭାବରେ ନିଭାଇବି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସମସ୍ୟା ଗୁଡ଼ାଏ ରହିଛି, ଯେହେତୁ 24 ବର୍ଷ ସରକାର ଯେଉଁ ଥିଲା ନବୀନ ପଟ୍ଟନାୟକର ସରକାର, ତାକୁ ଆମେ ନିଶ୍ଚିତ ଭାବରେ ଏ କଟପା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜବାବ ଦେଇଛନ୍ତି। ପ୍ରଥମେ ତ ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଧନ୍ୟବାଦ ଦେବାରକେ ଚାହୁଁଛି ଆପଣମାନଙ୍କର ମାଧ୍ୟମରେ, ଯେ ଗୋଟେ ସୁଯୋଗ ଦେଲେ ଆଜି ବିଧାନସଭା ଗୃହକେ ଆସବାର୍ ଲାଗି ଆଉ ସେ ଅଞ୍ଚଳର କଥା ଉଠାବାର୍ ଲାଗି ଯେନ୍ ସୁଯୋଗ ଦେଇଛନ୍, ନିଶ୍ଚିତ ରୂପରେ ତାଙ୍କର ଆମର ନିର୍ବାଚନ ମଣ୍ଡଳୀର କଥା ବିଧାନସଭା ଭିତରେ ଉଠେଇକରି ସରକାରଙ୍କର ବିଭିନ୍ନ ଯୋଜନା ଯେନ୍ ହେବା ସେଟା ଆମର ଅଞ୍ଚଳରେ କେନ୍ତା ସଫଲ ହିସାବରେ କାମ ହେଇପାର୍ବା ତାର୍ ଉପରେ ନିଶ୍ଚିତ ଗୁରୁତ୍ୱ ଦେବି। ଦେଖୁନ୍, 25 ବର୍ଷର ଶାସନରେ 10 ବର୍ଷର ଯେନ୍ ବିଧାୟିକା ଥିଲେ ଦୁର୍ନୀତିରେ ବ୍ୟସ୍ତ ଥିବାର ଗୋଟେ ସରକାର ସେଠାରେ ଥିଲା, ଯେନ୍ ଜାଗାରେ କି ଆପଣମାନେ ଦେଖିଥିବେ PC କାରବାରରେ ଲିପ୍ତ ଥିବାର ଗୋଟେ ସରକାର। ବହୁତ ଉତ୍ସାହିତ ଅଛି, କାମ କରିବାର ଜିଲ୍ ଅଛି ଗୋଟେ, ତେଣୁକରି ଓଡ଼ିଶାରେ ମାନେ ନୂଆ ମୁଖ୍ୟମନ୍ତ୍ରୀ ଆମର ହୋଇଛନ୍ତି ମାନେ ମୋହନ ଭାଇ, ତାଙ୍କର ଯେଉଁ ବି ତାଙ୍କର ବି ବହୁତ ଜିଲ୍ ଅଛି ମାନେ କାମ କରିବାରେ, ସମସ୍ତଙ୍କୁ ନେଇକି ସାଥିରେ କାମ କରିବାରେ, ତେଣୁକରି ନିଶ୍ଚିତ ରୂପରେ ଆମେ ସମସ୍ତେ ଖୁସି ଅଛୁ। ସାର୍, ଆଜି ସକାଳେ ବିଧାୟକ ଦଳର ବୈଠକ ଡକାଯାଇଥିଲା ବାଚସ୍ପତି ନିର୍ବାଚନ, ସେମାନେ ନାମାଙ୍କନ ବି ଭରିଲେ ଆଉ କେହି ନଥିଲେ ମହିଳାଙ୍କୁ ଦଳରେ ପ୍ରାଧାନ୍ୟ। ନିଶ୍ଚିତ ରୂପରେ ଏଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଭିଜନ ଅଛି ଯେ ମହିଳାଙ୍କୁ ଗୁରୁତ୍ୱ, ସେଇଟା ହିଁ ପ୍ରତିଫଳନ ହୋଇଛି। ତେଣୁକରି ଆମେ ତ ଓଡ଼ିଶାବାସୀ ଦେଖନ୍ତୁ ଯେ ମହିଳାକୁ କିଏ ସମ୍ମାନ ଦେଉଛି, ତେଣୁକରି ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସମ୍ମାନ କରେ ଏବଂ ମହିଳାମାନଙ୍କ ପାଇଁ କିଛି କରିଛି।